अरे बाप तुमे जाओ शीघ्र स्नान समापन कले नूतन भेषर भूषित हेब जाओ रे बाबा मो धनटा परा मो सुनाटा परा जाओ रे बाप जा जीवन जा सबू शुण तो प्रिय अभिमान कर प्रिय अभिमानी रे मान
ଶିକ୍ଷାଦାନ କର। ସଖୀ ପୂଜା ରୋହିତର ସ୍ନାନ କର୍ମ ଶେଷ ହେଲା କି ନାହିଁ ଦେଖିବୁ। ଆଜ୍ଞା ରାଣୀମା। ସ୍ୱାମୀ ପ୍ରିୟେ ଏତେ ଦିନ ପରେ ମନ ପଡ଼ିଲେ ସଭ୍ୟର କଥା। ପ୍ରିୟେ ସ୍ୱାମୀ ତୁମେ ରାଜା, ରାଜ୍ୟ ଜୟ କରିବା ହେଉଛି ତୁମର ଧର୍ମ। ପ୍ରିୟେ ମତେ ଭୁଲି ତୁମେ ଦୀର୍ଘ ଦିନ ଧରି ବାହାରେ ରହିପାରୁଛ ସ୍ୱାମୀ। କିନ୍ତୁ ମୁଁ ତୁମ ଚଲପଥ ବାଟକୁ ଚାହିଁ ଚାହିଁ ଦିନ କାଟୁଛି। ପ୍ରିୟେ ତମେ ପୁରୁଷ ମାନେ ନା ଭାରି ସ୍ୱାର୍ଥପର। ସ୍ୱାମୀ ମତେ କଥା ଦିଅ ସ୍ୱାମୀ, ମତେ ଛାଡ଼ି କୁଆଡ଼େ ଯିବ ନାହିଁ। କଥା ଦିଅ ସ୍ୱାମୀ, କଥା ଦିଅ, କଥା ଦିଅ ନା ସ୍ୱାମୀ। ପ୍ରିୟେ Thank you.
ନା ନା ବର୍ତ୍ତମାନ ଏହି ସମୟରେ ସାକ୍ଷାତ ହୋଇପାରିବ ନାହିଁ। ନା ରାଣୀ ନା ସ୍ୱାମୀ ଦୂତ ତୁମେ ତାଙ୍କୁ ଆସିବାକୁ ସମ୍ବାଦ ଦିଅ। प्रणाम करछु महाराज। प्रणाम राणीबा। भणभद्र सबु कुशल तो मोर आदिवासी प्रजा माने सबु कुशल रे अछंती। नहीं महाराज आमर प्रजा माने बड़ हैरान पड़छंती गो। बड़ हैरान पड़छंती। खाइबारे पीबारे पुंतरे शांति नहीं मिलछ महाराज। भणभद्र तुमे ए कोन कहछ भणभद्र? कौन कही महाराज गोटे बारा आगे 16-17 दिन हेबो आमर पल्ली के आछुचे ताकू मारबा के बहुत लागले एले आमर लोके ताकू नाई मार करछे गो। बड़ हैरान करछे। कौन कहले भणभद्र? सामान्य बारा हाट को तुमे मारी पारलनी? अच्छा ठीक अछि भणभद्र तुमे चलो मु आसुची। प्रणाम महाराज। प्रिये ଏଇ ମାତ୍ର ଅନ୍ତଃପୁର ହେବ। କଣ ଚାଲିଯିବ ସ୍ୱାମୀ? प्रिये ନା ସ୍ୱାମୀ ମୁଁ ଆଜି ତୁମକୁ କୁଆଡ଼େ ଛାଡ଼ିବି ନାହିଁ ସ୍ୱାମୀ। ଆଜି ମୁଁ ତୁମକୁ କୁଆଡ଼େ ହେଲେ ଛାଡ଼ିବି ନାହିଁ। प्रिये प्रिये तुमे हरिश्चंद्र राणी तुम मुखरे एपरी वचन शोभा पाइला। प्रिय तुम मुखरे एपरी वचन शोभा पाइला। ସ୍ୱାମୀ प्रिय राजधर्म पालन करिबा राजार कर्तव्य। सतरे प्रिय ये राजकार्य घोर कठोर। प्रिय राजकार्य घोर कठोर। ଆଜି ମୁଁ ତୁମକୁ କୁଆଡ଼େ ହେଲେ ଛାଡ଼ିବି ନାହିଁ। କରୁଅଛି ଅଳି ଆହେ ଗଳବାଳି ବର ଜମୃଗୟା ଯାତବାରେ प्रिय ଓ ବାମନୟନ ପୁରେ ଗନ ଗନ
ଶୀଘ୍ର ଫେରି ଆସିବେ କି? ଏବେ ମତେ ହସି ହସି ବିଦାୟ ଦିଅ। ସ୍ୱାମୀ ସ୍ୱାମୀ ଆଜି ରାଜକୁମାର ରୋହିତଙ୍କର ଜନ୍ମ ଦିବସ। ଶୀଘ୍ର ଫେରି ଆସିବାକୁ ଯେପରି ଭୁଲି ନ ଯାଆନ୍ତି ସ୍ୱାମୀ। ସ୍ୱାମୀ ଠିକ ଅଛି ପ୍ରିୟ, ମୁଁ ଯଥାଶୀଘ୍ର ଫେରି ଆସିବି। ଏବେ ମତେ ବିଦାୟ ଦିଅ। ଏବେ ମୁଁ ଆସୁଛି।